ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର ଚିତ୍ରକାର ସେବାୟତ। ମୋର ଗୋଟେ ଦୁଃଖର ବିଷୟ, ମୁଁ ଗୋଟେ ଜିନିଷ ଦେଖିଲି, ମତେ ବହୁତ ଖରାପ ଲାଗିଲା। ମତେ ଭାଇ ବହୁତ ଖରାପ ଲାଗିଲା, ଯେହେତୁ ମୁଁ ମହାପ୍ରଭୁଙ୍କର ଗୋଟେ ଚିତ୍ର କାରିଗର ଏବଂ ମହାପ୍ରଭୁଙ୍କ ମୂର୍ତ୍ତି ବି ତିଆରି କରେ, କାଠ କାମ ବି ଅଳ୍ପ ଅଳ୍ପ ଜାଣିଛି ଏବଂ ମାଟି ମୂର୍ତ୍ତି ବି କରେ। କିନ୍ତୁ ମୁଁ ମୋ ଜନତା ମାଧ୍ୟମକୁ ଗୋଟେ ଅନୁରୋଧ କରି କହୁଛି ଯେ ଯୋଉ ଦେବତା, ଯୋଉ ଫଟୋ ମାନଙ୍କୁ ଆପଣ ନେଇକି ଘରେ ପୂଜା କରୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯୋଉ ଦେବତା ମାନଙ୍କୁ, ଯୋଉ ଫଟୋକୁ ନେଇକି ପୂଜା କରୁଛନ୍ତି, ସେ ଫଟୋ ବିଘ୍ନ ହେଇଗଲା ପରେ ତାକୁ କୌଣସି କପଡ଼ା କିମ୍ବା ନୂଆ ଗାମୁଛା ଦେହରେ ଗୁଡେଇକି ତାକୁ ସମୁଦ୍ର ଏବଂ କୋଉ ପୋଖରୀରେ ବିସର୍ଜନ କରିଦିଅନ୍ତୁ। ସେ ମୂର୍ତ୍ତିକି ନେଇକି କୌଣସି ଗଛ ମୂଳରେ ଥୁଅନ୍ତୁ ନାହିଁ। କାହିଁକି ନା ବିଘ୍ନ ମୂର୍ତ୍ତି, ବିଘ୍ନ ଫଟୋକୁ ଯଦି ଯିଏ ବି ଦେଖେ, ତା ଜୀବନଟା ହିଁ ବିଘ୍ନରେ ହିଁ କଟିବ। କାହିଁକିନା ଦେବତା କଷ୍ଟ ପାଉଥିବେ, ତମେ ସେ କଷ୍ଟକୁ ଦେଖିଲେ ସେ କଷ୍ଟ ତମ ପାଖକୁ ପଳେଇ ଆସେ। ତେଣୁକରି ମୁଁ ଆଉ ଜନତା ମାଧ୍ୟମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେକୌଣସି ଫଟୋ ହଉ କି ଯେକୌଣସି ଦେବାଦେବୀଙ୍କର ଫଟୋ ହଉ, ମହାବୀର ହଉ, ନାରାୟଣ ହଉ, ବିଷ୍ଣୁ ହଉ, ଲକ୍ଷ୍ମୀ ହଉ, ସରସ୍ୱତୀ ହୁଅନ୍ତୁ, ଯେକୌଣସି ସନ୍ତୋଷୀ ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ଯଦି ବିଘ୍ନ ହେଇଗଲା, ତାଙ୍କୁ ସାଙ୍ଗେ ସାଙ୍ଗେ ନୂଆ ଗାମୁଛାରେ ଗୁଡେଇକିରି, ବ୍ରାହ୍ମଣ ମାନଙ୍କଠୁ ପରାମର୍ଶ ନେଇ ତାଙ୍କୁ ଗୁଡେଇକିରି ତାଙ୍କୁ ନେଇକି ସମୁଦ୍ରରେ ହଉ କିମ୍ବା କୌଣସି ପୋଖରୀ ବିସର୍ଜନ କରିଦିଅନ୍ତୁ। କୌଣସି ଗଛ ମୂଳରେ ଥୁଅନ୍ତୁ ନାହିଁ। କାହିଁକିନା ଗଛ ମୂଳରେ ଥୋଇବା ଦ୍ୱାରା ସେ ବିଘ୍ନ ଦେବତାଙ୍କୁ ଯିଏ ବି ଦେଖିବ, ତା ଜୀବନଟା ହିଁ ବିଘ୍ନରେ କଟିବ। କାହିଁକିନା ସେ ସେତେବେଳେ କଷ୍ଟ ପାଉଥିବେ। ତେଣୁ ତାଙ୍କ କଷ୍ଟଟା ତମେ ଦେଖିବ ମାନେ ତାଙ୍କ କଷ୍ଟଟା ତମ ପାଖକୁ ସଙ୍ଗେ ସଙ୍ଗେ ଆସିବ। ତେଣୁ ମୁଁ ଅନୁରୋଧ କରିକି ଆପଣମାନଙ୍କୁ, ଦୟା କରିକି ଆପଣମାନଙ୍କୁ କହୁଛି ଯେ ଆପଣ ମୋ କଥା ରଖନ୍ତୁ। ଯେକୌଣସି ଫଟୋ ହଉ, ଜଗନ୍ନାଥଙ୍କ ମୂର୍ତ୍ତି ହଉ କି ଦାରୁ ବିଗ୍ରହ ହୁଅନ୍ତୁ କି କାଠ ବିଗ୍ରହ ହୁଅନ୍ତୁ, ଯେକୌଣସି ମୂର୍ତ୍ତି ହୁଅନ୍ତୁ, ବିଘ୍ନ ହେଇଗଲେ ସାଙ୍ଗେ ସାଙ୍ଗେ ଆପଣ ବ୍ରାହ୍ମଣ ମାନଙ୍କଠୁ ପରାମର୍ଶ ନେଇକିରି ତାଙ୍କୁ ସମୁଦ୍ରରେ କି ପୋଖରୀରେ ବିସର୍ଜନ କରିବା ଅନୁରୋଧ କରନ୍ତୁ। ଜୟ ଜଗନ୍ନାଥ।